हेलो एंड वेलकम टू माय चैनल टीच फॉर ओडिशा चैनल ले ओडिशा रा समस्त शिक्षक शिक्षयित्री मानन को अभिनंदन जणाई आरंभ करूची दीक्षा आप रे चलीथिबा निष्ठा ट्रेनिंग रो एफएलएन 3.0 रो फोर्थ मॉड्यूल रो पर्यालोचना एवं आलोचना ऊपर एवं ई जो ट्रेनिंग मॉड्यूल 4 रो प्रथम वीडियो आपण माने देखुचंती ई प्रथम वीडियो आसंतो जानिबा पाठ्यक्रम समीक्षा करिया पूर्वरु ई जो निष्ठा मॉड्यूल हमर चालछि ना से निष्ठा मॉड्यूल ले केतो गुडी प्रॉब्लम हम पकरे रहउछि आसंतो तार ओडे ओवरव्यू करिबा ए कोर्स ओवरव्यू कोन कोन सब हमर भूल रहउछि एवं कोन कोन हमको करबा दरकार से सब जिंस रे आसंतो आलोचना करिबा एवं देखिबा जे प्रकृत रे कोन हमर सब प्रॉब्लम रहउछि देखंतो प्रशिक्षार्थी हेले हम समस्त शिक्षक ତାଙ୍କ ପାଇଁ ସୂଚନାଟିଏ ନିଷ୍ଠା 3.0 ରେ ନିପୁଣ ଭାରତ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଏଥିରେ ଥିବା ଯେଉଁ 12 ଗୋଟି ବିଷୟ ଆମେ ଶିକ୍ଷକ ବିଦ୍ୟାଳୟର ମୁଖ୍ୟ ଅଧ୍ୟୟନ କରିବେ ଏହି ପାଠ୍ୟକ୍ରମର କାର୍ଯ୍ୟପ୍ରଣାଳୀ ଗୁଡ଼ିକ ବିଷୟରେ ଆମେ ଟିକେ ଜାଣିନେବା ଇଏ ଏକ ଭିଡ଼ିଓ ଫର୍ମରେ ପାଠ୍ୟ ସମ୍ବଳ ଓ ବିଭିନ୍ନ ଅଭ୍ୟାସ କାର୍ଯ୍ୟକଳାପ ଆକାରରେ ଉପସ୍ଥାପିତ ହେଉଛି କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ଭିଡ଼ିଓ ହିନ୍ଦୀରେ ବି ହେଉଛି ଭିଡ଼ିଓ ଯଦି ହିନ୍ଦୀରେ ହେଉଛି ଆମମାନେ କ'ଣ ବୁଝିପାରୁନି ଆମେ ବୁଝିପାରୁଛେ କିନ୍ତୁ କିଛି ନା କାହିଁ କହିଁ ନା କାହିଁ କେତେ ଜାଗାରେ ଆମକୁ ଲାଗୁଛି ଯେ ନାଇଁ ଏମିତି କରିବାଟା ଠିକ୍ ନୁହେଁ ସେଥିପାଇଁ ମୁଁ ମୋ ଚ୍ୟାନେଲରେ ଏସବୁ ଭିଡ଼ିଓକୁ ପୁନର୍ବାର ମୋ ଢଙ୍ଗରେ କରିବା ପାଇଁ ଚେଷ୍ଟା କରୁଛି ଯଦି ଆପଣମାନଙ୍କର ସହଯୋଗ ହେବ ତ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇ ତାପରେ ରହିଲା ଏଠି ଆମେ ଦେଖିବା ଯେ ବିଭିନ୍ନ ଅଭ୍ୟାସ କାର୍ଯ୍ୟକଳାପ ମଧ୍ୟ ଏହି ଟ୍ରେନିଂ ମାଧ୍ୟମରେ କରାଯାଉଛି ସତ ଆପଣଙ୍କୁ PDF ଦିଆଯାଉଛି କିନ୍ତୁ ଡିଟେଲ୍ସ PDF ଦିଆହେଉଛି ଆଉ ଆମେମାନେ ଏସବୁ କେମିତି କରୁଛେ ଟ୍ରେନିଂ ଆପଣମାନେ ସମସ୍ତେ ଜାଣନ୍ତି ମୁଁ ଆପଣମାନଙ୍କୁ କହିବାକୁ ଚାହେଁନି କିନ୍ତୁ କିଛି ତ ନୂଆ କରନ୍ତୁ ତ ଆସନ୍ତୁ ଏହି ପାଠ୍ୟକ୍ରମ ବିଷୟବସ୍ତୁ ବାହାରେ ଶିକ୍ଷଣକୁ ପରିପ୍ରାପ୍ତ କରିବା ପାଇଁ ଅତିରିକ୍ତ ସମ୍ବଳ ଗୁଡ଼ିକୁ ଆମେ ଦେଖିବା କିପରି ଭାବରେ ସେସବୁ ଜିନିଷ କରାଯିବ ତ ଆସନ୍ତୁ ଆଉ ଆରମ୍ଭ କରିବା ଆଜି ଯେଉଁ ଭିଡ଼ିଓଟି ଆମେ କରିବାକୁ ଯାଉଛେ ନିଷ୍ଠା ମଡ଼ୁଲର ମଡ଼ୁଲ 4 ର ବିଦ୍ୟାଳୟରେ ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତି ଏହି ଭିଡ଼ିଓର ଆଜି ପ୍ରଥମ ଭାଗ ମୁଁ ଏହି ପ୍ରଥମ ଭାଗରେ ଆପଣମାନଙ୍କୁ କିଛି ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି ଏବଂ 4ଟି କି 5ଟି ଭିଡ଼ିଓ ମୋର ହେବ ଏହି ମଡ଼ୁଲଟି ଏବଂ ମୁଁ ପ୍ରତ୍ୟେକ ମଡ଼ୁଲ ବି ମଧ୍ୟ ଏମିତି କରିକି ଚାଲିଛି ତେଣୁ ଆପଣମାନେ ଦେଖନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ତେଣୁ ଆସନ୍ତୁ ଦେଖିବା ବିଦ୍ୟାଳୟରେ ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତି କେମିତି କ'ଣ ରହିବ ତ ପ୍ରଥମେ ଏ ଟ୍ରେନିଂଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଆମେ ଆଲୋଚନା କରିବା ଯେ ଆମେ କେତେଗୁଡ଼ିଏ ଫୁଲ୍ ଫର୍ମ ଲେଖିଛେ ଯେମିତିକି NCERT ନ୍ୟାସନାଲ୍ କାଉନସିଲ୍ ଫର୍ ଏଜୁକେସନାଲ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ଆକୁ ମନେ ରଖିବା ନିହାତି ଜରୁରୀ NCERT ଆଉ ଥରେ ମନେ କରିଦିଅନ୍ତୁ ନ୍ୟାସନାଲ୍ କାଉନସିଲ୍ ଫର୍ ଏଜୁକେସନାଲ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ନେକ୍ସଟ ଆମେ ଦେଖିବା ଆଉ କେତେଗୁଡ଼ିଏ ଫୁଲ୍ ଫର୍ମ ଦେଖିବା ଆମେ ନିଷ୍ଠା ଟ୍ରେନିଂ କରୁଛେ ତ ନିଷ୍ଠାର ଫୁଲ୍ ଫର୍ମ ଜାଣିବା ନ୍ୟାସନାଲ୍ ଇନିସିଏଟିଭ୍ ଫର୍ ସ୍କୁଲ୍ ହେଡ୍ସ ଆଣ୍ଡ ଟିଚର୍ସ ହଲିଷ୍ଟିକ୍ ଆଡ଼ଭାନ୍ସମେଣ୍ଟ ଏ ହେଲା ନିଷ୍ଠାର ଫୁଲ୍ ଫର୍ମ ଦୀକ୍ଷାର ଫୁଲ୍ ଫର୍ମ କ'ଣ ନା ଡିଜିଟାଲ୍ ଇନଫ୍ରାଷ୍ଟ୍ରକ୍ଚର୍ ଫର୍ ନଲେଜ୍ ସେୟାରିଂ ତ ଏହାକୁ ବି ମନେ ରଖିବା ଦରକାର ଡିଜିଟାଲ୍ ଇନଫ୍ରାଷ୍ଟ୍ରକ୍ଚର୍ ଫର୍ ନଲେଜ୍ ସେୟାରିଂ ଇଟ୍ ଇଜ୍ ଏନ୍ସିଆର୍ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପାର୍ଟ ଦୀକ୍ଷା ଆପ୍ଟା ତାପରେ ଆମେ ଦେଖିବା ଯେଉଁ ଟ୍ରେନିଂଟି ଆମର ବର୍ତ୍ତମାନ ଚାଲିଛି FLN ଏଇ FLN ହେଉଛି ଫାଉଣ୍ଡେସନାଲ୍ ଲିଟେରେସି ଆଣ୍ଡ ନ୍ୟୁମେରେସି ତ ଆସନ୍ତୁ ଦେଖିବା ଆଗକୁ ତ ବର୍ତ୍ତମାନ ଆମେ ଦେଖିବା ଡେଭଲପ୍ କଣ୍ଟେଣ୍ଟସ୍ ଆମେ କ'ଣ କ'ଣ ସବୁ ଏଇ ଭିଡ଼ିଓ ମାଧ୍ୟମରେ ବା ଏଇ ଟ୍ରେନିଂ ମାଧ୍ୟମରେ କରିବାକୁ ଯାଉଛେ ତ ଆସନ୍ତୁ ଦେଖିବା ଏଇ ଯେଉଁ ଫାଉଣ୍ଡେସନାଲ୍ ଲିଟେରେସି ଆଣ୍ଡ ନ୍ୟୁମେରେସିକୁ ହାସଲ କରିବା ପାଇଁ ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତିର ଆବଶ୍ୟକତା ହୃଦୟଙ୍ଗମ ଆମେ କରିବା ଆଜ୍ ଏ ପ୍ରଶିକ୍ଷାର୍ଥୀ ଆମେମାନେ ହୃଦୟଙ୍ଗମ କରିବା ଯେ FLN ହାସଲ କରିବା ପାଇଁ ଅଭିଭାବକ ଗୋଷ୍ଠୀର ସମ୍ପୃକ୍ତିର ଆବଶ୍ୟକତାକୁ ଦ୍ୱିତୀୟତଃ ଆମେ ଦେଖିବା ଅଭିଭାବକ ଏବଂ ଗୋଷ୍ଠୀ ସହିତ ଅର୍ଥପୂର୍ଣ୍ଣ ଭାଗିଦାରିତାର ଧାରଣା ବୁଝିବାକୁ ଆମେ ତୃତୀୟରେ ଦେଖିବା ଅଭିଭାବକ ଏବଂ ଗୋଷ୍ଠୀ ସହିତ ଯୋଗାଯୋଗର ଉପାୟ ଆବିଷ୍କାର କରିବା ଏବଂ କେମିତି ତାକୁ ବିକାଶ କରିବା ସେ ବିଷୟରେ ଏବଂ ସେ ଚତୁର୍ଥରେ ଆମେ ଦେଖିବା FLN ସମ୍ପର୍କିତ କାର୍ଯ୍ୟ ଯାହା ଅଭିଭାବକ ବୟସ୍କମାନଙ୍କ ଦ୍ୱାରା ସମର୍ଥିତ ହୋଇପାରିବ ତାହା ଆମେ ଚିହ୍ନଟ କରିବା ପିଲାମାନଙ୍କର FLN ଦକ୍ଷତା ବୃଦ୍ଧି ନିମନ୍ତେ ଘରେ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ଅଭିଭାବକମାନଙ୍କୁ ଜଡ଼ିତ କରିବାରେ ଶିକ୍ଷକମାନଙ୍କର କ'ଣ କ'ଣ ଭୂମିକା ରହିବ ଏ ସମସ୍ତ ବିଷୟରେ ଏ ମଡ଼୍ୟୁଲରେ ଆଲୋଚନା କରାଯିବ ଏବଂ ଆମେ ଏଇ ଟ୍ରେନିଂଟି କମ୍ପ୍ଲିଟ୍ ହେଲା ପରେ ଏଇ ଯେଉଁ 4ଟି ଆପଣଙ୍କୁ ମୁଁ କହିଲି ପ୍ରତ୍ୟାଶିତ ଫଳାଫଳ ଏ ଆମେମାନେ କରିପାରିବା ତା ଟ୍ରେନିଂ ସରିବା ପରେ ଆସନ୍ତୁ ଦେଖିବା ନେକ୍ସଟକୁ ଏଇ ପାଠ୍ୟକ୍ରମର ରୂପରେଖ କ'ଣ ହେବ
ଏଇ ପାଠ୍ୟକ୍ରମରେ ରୂପରେଖ ଏଇଆ ହେବ। ଆସନ୍ତୁ ଆମେ ପଏଣ୍ଟ ବାଇ ପଏଣ୍ଟ ଦେଖିବା। ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତିର ଆବଶ୍ୟକତା ଏବଂ ଗୁରୁତ୍ୱକୁ ଆମେ ବୁଝିବା। ପ୍ରକୃତ ସହଭାଗିତା କ'ଣ ଆମେ ଜାଣିବା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକଳାପରେ ଅଭିଭାବକ ଏବଂ ଗୋଷ୍ଠୀ କାହିଁକି ଜଡ଼ିତ ତାହା ମଧ୍ୟ ଜାଣିବା। ଅଭିଭାବକ ପରିବାର ଗୋଷ୍ଠୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି SMC ର ଭୂମିକା କ'ଣ ତାକୁ ମଧ୍ୟ ଭଲ ଭାବରେ ଜାଣିବା। ହଁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆପଣମାନେ ତ ଜାଣନ୍ତି, କିନ୍ତୁ ନ୍ୟୁ ଏଜୁକେସନ୍ ପଲିସିରେ ସାୟଦ କିଛି ନୂଆ ଥିବ। ଅଭିଭାବକ ଗୋଷ୍ଠୀ ଏବଂ SMC ମାନଙ୍କୁ ନିୟୋଜିତ କରିବା ପାଇଁ ରଣନୀତି ମଧ୍ୟ କରିବା। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସହିତ ଜଡ଼ିତ କାର୍ଯ୍ୟକଳାପ ଏବଂ ଅଭିଭାବକଙ୍କର ଯୋଗଦାନ ଉପରେ ମାନେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ନିଶ୍ଚିତ ଭାବରେ, ଏବଂ ଅଭିଭାବକ ଏବଂ ଗୋଷ୍ଠୀର ଯୋଗଦାନକୁ ଦୃଢ଼ ମଧ୍ୟ କରିବା। କିନ୍ତୁ ଏତେ ଗୁଡ଼ିଏ ଜିନିଷକୁ ଆମେ ଏ ଭିଡ଼ିଓରେ ଦେଖିବା ନାହିଁ। ଆମେ ଏ ଭିଡ଼ିଓରେ କେବଳ 2ଟି ପଏଣ୍ଟ ଉପରେ ଆଲୋଚନା କରିବା। ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଗୋଷ୍ଠୀର ସମ୍ପୃକ୍ତିର ଆବଶ୍ୟକତା ଏବଂ ଗୁରୁତ୍ୱ, ଏବଂ ପ୍ରକୃତ ସହଭାଗିତା କ'ଣ, ଏ 2ଟି ଟପିକରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ସବୁ ଜିନିଷକୁ ଚେଞ୍ଜ କରିବା। ତେବେ ଆସନ୍ତୁ ଦେଖିବା ଏ ପ୍ରାକ୍ ବିଦ୍ୟାଳୟରେ ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତିର ଗୁରୁତ୍ୱ ଓ ଆବଶ୍ୟକତା ସମ୍ପର୍କରେ, ଯେଉଁଟାକି ଇଂଲିଶରେ ଆମେ ଯଦି କହିବା ନିଡ୍ ଆଣ୍ଡ ଇମ୍ପୋର୍ଟାନ୍ସ ଅଫ୍ ଇନଭଲ୍ଭମେଣ୍ଟ ଅଫ୍ ପ୍ୟାରେଣ୍ଟସ୍ ଆଣ୍ଡ କମ୍ୟୁନିଟି ଇନ୍ ପ୍ରି ସ୍କୁଲ ଏଜୁକେସନ୍। ଦେନ୍ ଆସନ୍ତୁ ଦେଖିବା ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଯେ ପ୍ରାକ୍ ବିଦ୍ୟାଳୟରେ ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତିର ଗୁରୁତ୍ୱ କ'ଣ। ଏଠି ଆମେ ରୁଲ୍ ନମ୍ବର ୱାନ୍ କ'ଣ, ଏଇ ଯେଉଁ ଟ୍ରେନିଂଟି ଆମେ କରୁଛେ ବର୍ତ୍ତମାନ, ଯେଉଁଟା ଆଲୋଚନା କଲି ମୁଁ ଆପଣଙ୍କ ସହିତ, ରୁଲ୍ ନମ୍ବର ୱାନ୍ରେ ଆମେ ଦେଖିବା ଏଇ ପାଠ୍ୟକ୍ରମରେ ତୃତୀୟ ଶ୍ରେଣୀ ଅଧିକରୁ ଅଧିକ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ହାସଲ କରିବା ପାଇଁ ଆମ ଅଭିଭାବକ ତଥା ଗୋଷ୍ଠୀକୁ ଜଡ଼ିତ କରିବାର ଆବଶ୍ୟକତା ଅଛି କି। ପ୍ରଥମ ରୁଲ୍ ନମ୍ବର ନିଶ୍ଚିତ ଭାବରେ ଅଛି, ତ ଆସନ୍ତୁ ଆଗକୁ ଯିବା। ଦ୍ୱିତୀୟରେ ଜାତୀୟ ଶିକ୍ଷାନୀତି NEP ଜାତୀୟ ଶିକ୍ଷାନୀତି ନ୍ୟୁ ଏଜୁକେସନ୍ ପଲିସିରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ କୌଶଳ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ତୃତୀୟରେ ଆମେ ଦେଖିବା ଏହି କୌଶଳ ଯେଉଁଗୁଡ଼ାକି ପଢ଼ିବା, ଲେଖିବା, କହିବା, ଗଣନା, ଗଣିତ ଏବଂ ଗାଣିତିକ ଚିନ୍ତାଧାରାକୁ ଅନ୍ତର୍ଭୁକ୍ତ କରେ, ଏବଂ ତାହା ଆଗକୁ FLN କୌଶଳ ଆମେ ତାକୁ କହିପାରିବା, ତା'ର ପୂର୍ଣ୍ଣ ହେବ ତୃତୀୟ ଶ୍ରେଣୀ ଶେଷ ବେଳକୁ, ସେତେବେଳକୁ ପିଲାଟି ବିଭିନ୍ନ ପ୍ରକାର କୌଶଳର ଅଧିକାରୀ ହୋଇସାରିଥିବ। ପଢ଼ିବା, ଲେଖିବା, କହିବା, ଗଣନା କରିବା, ଗାଣିତିକ ଚିନ୍ତାଧାରାକୁ ଅନ୍ତର୍ଭୁକ୍ତ କରିବା ସବୁ ସେ। ରୁଲ୍ ନମ୍ବର 4ରେ ଦେଖିବା ବିଦ୍ୟାଳୟ ଓ ଶିକ୍ଷକମାନଙ୍କୁ, ଆପଣ ରୁଲ୍ ନମ୍ବର କହିପାରନ୍ତି, ପଏଣ୍ଟ ବି କହିପାରନ୍ତି, ବିଦ୍ୟାଳୟ ଓ ଶିକ୍ଷକମାନଙ୍କ ସହିତ ପଢ଼ିବା, ଲେଖିବା, ସଂଖ୍ୟାରେ ଇଚ୍ଛାକୃତ ଦକ୍ଷତା ହାସଲ କରିବା ପାଇଁ ସେମାନଙ୍କ ଅଭିଭାବକ ତଥା ପରିବାର ଏବଂ ଗୋଷ୍ଠୀର ସମର୍ଥନ ପାଇବା ମଧ୍ୟ ଜରୁରୀ। ତେଣୁ ବିଦ୍ୟାଳୟରେ ଗୋଷ୍ଠୀର ଏବଂ ତା'ର ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଅଭିଭାବକମାନଙ୍କର ଭୂମିକା ନିଶ୍ଚିନ୍ତ ଭାବରେ ତା'ର ପାଠ୍ୟ ଉପରେ ନିର୍ଭର କରେ, ତା'ର ଜ୍ଞାନୋଦୟ ଉପରେ ନିର୍ଭର କରେ। ତେଣୁ ଉଭୟଙ୍କର ସହଯୋଗ, ଶିକ୍ଷକଙ୍କ ସହିତ ଆମର ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତି ରହିବା ଅତ୍ୟନ୍ତ ଜରୁରୀ। ଏଇଟା ପଏଣ୍ଟ ନମ୍ବର 4ରେ ଆପଣ କରିପାରନ୍ତି, ରୁଲ୍ ନମ୍ବର 4ରେ କରିପାରନ୍ତି। ଦେନ୍ ନେକ୍ସଟ ରୁଲ୍ ନମ୍ବର 5, ଏହା ନିରନ୍ତର ଏବଂ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷା ଏକ ନିରନ୍ତର ଏବଂ ଜୀବନବ୍ୟାପୀ ପ୍ରକ୍ରିୟା, ତେଣୁ ଶିକ୍ଷା ପାଇଁ ଦୃଢ଼ ଭିତ୍ତିଭୂମି ସେତେବେଳେ ହେବ ଯେତେବେଳେ ଅଭିଭାବକ, ଶିକ୍ଷକ ଏବଂ ଗୋଷ୍ଠୀ ଏକତ୍ର କାମରେ କାମ କରିବେ। ନିପୁଣ ଡକ୍ୟୁମେଣ୍ଟ ଯାହା ମିଶନ FLN ମିଶନର କାର୍ଯ୍ୟାନ୍ୱୟନ ପାଇଁ ନିର୍ଦ୍ଦେଶାବଳୀ ପ୍ରଦାନ କରେ ତାହା ଉଲ୍ଲେଖ କରିଛି FLN ମିଶନର ଯୋଜନା, କାର୍ଯ୍ୟାନ୍ୱୟନ ଏବଂ ତଦାରଖରେ ଗୋଷ୍ଠୀର ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଷ୍ଠୀକୁ ଆମେ ବିଦ୍ୟାଳୟ ସହିତ ଯୋଡ଼ିବା ନିହାତି ଜରୁରୀ ହୋଇପଡ଼ିଛି। ତେବେ ଆସନ୍ତୁ ଦେଖିବା ପଏଣ୍ଟ ନମ୍ବର 6ରେ ଦେଖିବା ଏହା ନିରନ୍ତର ଆଉ ଜୀବନ ଶିକ୍ଷା ପାଇଁ ଏକ ଦୃଢ଼ ଭିତ୍ତିଭୂମି ଆମକୁ ଦେଖାଇବ, ଯାହା ଆମକୁ ନିପୁଣ ଡକ୍ୟୁମେଣ୍ଟ ଆମକୁ ନିର୍ଦ୍ଦେଶାବଳୀ ପ୍ରଦାନ କରେ। FLN ମିଶନର ଯୋଜନା, କାର୍ଯ୍ୟାନ୍ୱୟନ ଏବଂ ତଦାରଖରେ ଗୋଷ୍ଠୀର ଅଂଶଗ୍ରହଣ କେନ୍ଦ୍ରୀୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ FLN ଜାତୀୟ ମିଶନ ଗୋଷ୍ଠୀ FLN ଯେଉଁ ଆମର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିର ଜାତୀୟ ମିଶନ ରହିଛି, ସିଏ ଗୋଷ୍ଠୀ, ଅଭିଭାବକ, ଶିକ୍ଷକ ଏବଂ ଶିଶୁମାନଙ୍କର ସଚେତନତା ସୃଷ୍ଟି ଏବଂ ଗୋଷ୍ଠୀର ସଂଗଠନ ପାଇଁ ହସ୍ତକ୍ଷେପ ମାଧ୍ୟମରେ କାର୍ଯ୍ୟ କରିବା ଦିଗରେ କାର୍ଯ୍ୟ କରିବ। ସେହିପରି ଭାବରେ ଦେନ୍ ଶେଷରେ ଆମେ ଆସନ୍ତୁ ଦେଖିବା ସର୍ବୋତ୍ତମ ସମ୍ଭାବ୍ୟ ଶିକ୍ଷା ପ୍ରଦାନ କରିବାକୁ ହେଲେ
विद्यालय गुड़ी परिवार गोष्ठी सहित दृढ़ एवं अर्थपूर्ण सहभागिता विकास करने नित्यांत आवश्यक जेतेबले शिक्षण प्रक्रिय शिक्षा लाभ पाई एक व्यापक गोष्ठी संबल व्यवहार करा जाय थाए समाज को गोष्ठी भूमिका पाई स्वीकृति प्राप्त हुए एथसहित विद्यालय गुड़िक छोट पाने गोष्ठी वयस्क व्यक्ति मान कि शिखती से ही स्थान शिक्षा एवं जीवन निर्वाहर मिलन स्थल होता है। वाओ एथसहित अभिभावक परिवार गोष्ठी एवं एसएमसी रो सहभागिता पिलामानंकर शिक्षार गुणात्मक मान बढ़ाइबो। तो आपण देखुथिले जे एपरि भावरे आमे आलोचना कले। धन्यवाद शिक्षक बंधु, आपण मानको अनेक अनेक शुभेच्छा। आपण दीर्घ समय धरि भिडियो देखिले, मुँ शेषरे एतिके आपणको अनुरोध करिवि, देखन्तु ट्रेनिंग टू ट्रेनिंग भळिया नियंतु एवं ताकु गुरुतर सहित नेले आमर परवर्ती अवस्था रे आम शिक्षक एवं शिक्षार्थीकर उन्नति कामना करि आजिपाई रहुछि। पुणि देखा हो यही मॉड्यूल आउ एक वीडियो रे, सेतेबेला पर्यंत विदाय दियंतु। वंदे उत्कल जननी।